ପୁଣିଥରେ ସାରା ରାଜ୍ୟରେ ମେଣ୍ଟ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପି ଏକାକୀ ଓଡ଼ିଶାରେ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏକ୍ସ ଜରିଆରେ ମନମୋହନ ଏହିପରି ସ୍ପଷ୍ଟ ସୂଚନା ଦେଇଛନ୍ତି, ସମସ୍ତ 21ଟି ଲୋକସଭା ଓ 147 ବିଧାନସଭାରେ ରାଜ୍ୟ ବିଜେପି ଏକାକୀ ଲଢ଼ିବ ବୋଲି ସୂଚନା ଦିଆଯାଇଛି। ବିକଶିତ ଓଡ଼ିଶା ଗଠନ ପାଇଁ ବିଜେପି ଏକା ଲଢ଼ିବ ବୋଲି ମନମୋହନ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ତୃଣମୂଳ ସ୍ତରରେ ରାଜ୍ୟରେ ପହଞ୍ଚି ପାରୁନି। ଓଡ଼ିଶାର ଗରିବ ଲୋକ କେନ୍ଦ୍ରୀୟ ଯୋଜନାର ଫାଇଦା ପାଇପାରୁନାହାନ୍ତି। ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନୁ ବୋଲି କୁହାଯାଇଛି। ଯେଉଁଠି ଡବଲ ଇଞ୍ଜିନ ସରକାର ଅଛି ସେଠାରେ ଉନ୍ନତି ହେଉଛି, ତେଣୁ ରାଜ୍ୟରେ ମଧ୍ୟ ସେହିପରି ସରକାର ଦରକାର। ମନମୋହନଙ୍କ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। କେନ୍ଦ୍ରୀୟ ନେତୃତ୍ୱ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ମନମୋହନ ଏପରି ମନ୍ତବ୍ୟ ଦେଇଛନ୍ତି ବୋଲି କୁହାଯାଉଛି। ଯଦି ମେଣ୍ଟ ହେଉନାହିଁ ତେବେ କାହିଁକି ଉଭୟ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।